ଭାଗବତ ସାର। ଗୋବିନ୍ଦ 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 ଅଧୁଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲି ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ପଦ୍ମନାଭ, ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ବାସୁଦେବ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳମନ୍ତ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି, ଅମୃତ ବିନୟ ବଚନ କହି ତ ଶିବ ପ୍ରାଣୀ ମନ, ଏ ଭାଗବତର ମହିମା କରିପାରେ ଗୁଣି ସୀମା, ଶ୍ରବଣ ମାତ୍ରେ ମୋକ୍ଷ ପାନ, ତପନ ମୋକ୍ଷ ଯାଇ, କପଟି ଧର୍ମ ଯାର ନାଇ,